ଅଫିସରେ 88 ତମ ଚଳିତ ପର୍ବ ମହା ଆଡମ୍ବର ସହକାର ପାଳିତ ହେଉଛି ଏହି ଚଳିତ ପର୍ବ ଏଥିରେ ବୋଲି 9 ତାରିଖ ଠାରୁ ଅର୍ଥାତ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଅଫିସରେ ପାଳିତ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି କହିବା ଆଜି ସକାଳୁ ମାଙ୍କର ମଙ୍ଗଳ ଆସୁଛି ମାଗଣା କରିବା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି ଭକ୍ତମାନେ ମାଙ୍କୁ ସୁନାବେଶରେ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ ବର୍ତ୍ତମାନ ବି ଲମ୍ବା ଲାଇନରେ ଯେହେତୁ ସମୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେଭଳି ବୃଦ୍ଧି ପାଇବାରେ ଲାଗିଛି ଭକ୍ତ ଶାନ୍ତି ଶୃଙ୍ଖଳା ସହ ବାରିକେଡ୍ ଧାଡ଼ି ଦିଆଯାଇଛି ମାଙ୍କୁ ଦର୍ଶନ କରୁଛନ୍ତି ମାଙ୍କର ଆଶିଷ ଭିକ୍ଷା ଲାଭ କରୁଛନ୍ତି ଯେହେତୁ ମାଙ୍କର ମୁଖ୍ୟ ପର୍ବ ଚଇତି ପର୍ବ ଏହି ଚଇତି ପର୍ବକୁ ଭକ୍ତମାନେ ବର୍ଷକରେ ଥରେ ଜାଣି ବସିଥାନ୍ତି ଚଇତି ପର୍ବ କେବେ ହେବ ମାଙ୍କ ଦର୍ଶନ କେବେ ଲାଭ କରିବେ ତେବେ ସେଠି କହିବା ମାଙ୍କର ଯୋଉ ଚଇତି ପର୍ବ ଏଇ ଚଇତି ପର୍ବରେ ବିଶ୍ୱାସ କରିକି ଯୋଉ ବିଶ୍ୱାସ ରହିଛି କି ଏଇ ଚଇତି ପର୍ବର ଦର୍ଶନ କଲେ ମାଙ୍କର ଶିଶୁ ଜନ୍ମର ଲାଭ ମିଳେ ବୋଲି ରୂପକ ଯିଏ ରହିଛନ୍ତି ତାଙ୍କୁ ଆଲୋଚନା କରିବା କଣ ରହିବ ଚଇତି ପର୍ବରେ ମାଙ୍କର ମୁଖ୍ୟ ପର୍ବ କିଭଳି ରହିଛି ଆପଣ କହିବେ ସେମିତି ତେବେ ଆପଣମାନେ ଘଟଗାଁର ସିଧାସଳଖ ଚିତ୍ର ଦେଖୁଥିଲେ ଅଭିମନ୍ୟୁ ରାଉତ ଆମ ପ୍ରତିନିଧି ରହିଥିଲେ ବହୁତ ବହୁତ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।